ମାହାଙ୍ଗା ବିଧାନସଭା କ୍ଷେତ୍ରରେ ବିଜେପି ଏବେ ଦୁଇ ଫାଳ। ରୋଚକ ସ୍ଥିତିରେ ମାହାଙ୍ଗା ଲଢ଼େଇ। ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେବେ ବିଦ୍ରୋହୀ ଯୁବନେତା। ଟିକେଟ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଶାରଦା ପ୍ରଧାନ। ଶୀର୍ଷରେ ପହଞ୍ଚିଛି ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ। ଦଳୀୟ ପ୍ରାର୍ଥୀଙ୍କୁ କାଉଣ୍ଟର କରିବେ ଦଳର ଯୁବନେତା ଶାରଦା ପ୍ରଧାନ। ବିଜେଡି ଓ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବିଜେଡି ପକ୍ଷରୁ ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ହେଲେ ବିଜେପି ପ୍ରାର୍ଥୀଙ୍କୁ ନେଇ ଦଳ ଭିତରେ ଦେଖାଦେଇଛି ବିଦ୍ରୋହ। ବିଜେପି ଏଠାରେ ଦୀର୍ଘଦିନ ଧରି ଦଳୀୟ ସଂଗଠନ ଚଳାଇ ଆସିଥିବା ବେଳେ ଶାରଦା ପ୍ରଧାନଙ୍କ ଟିକେଟ କାଟି ନିକଟରେ ଦଳରେ ମିଶିଥିବା ଯୁବନେତା ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି ବିଜେପି। ଟିକେଟ ନ ପାଇବାରୁ ଶାରଦା ପ୍ରଧାନଙ୍କ ଗୋଷ୍ଠୀ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଛନ୍ତି। ଶାରଦାଙ୍କ ଗୋଷ୍ଠୀ ଘନ ଘନ ବୈଠକ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଆମର ଯିଏ ମାହାଙ୍ଗାରେ ହେଇଛନ୍ତି ବିଜେପି ପ୍ରାର୍ଥୀ, ସେ 15 ଦିନ ହେବ ବିଜେପିରେ ମିଶିଲେ। ସେ ହଠାତ୍ 15 ଦିନ ମିଶିଲା ପରେ ତାଙ୍କୁ ଟିକେଟ୍ ଦିଆଯାଇଛି। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯିଏ 15 ବର୍ଷ ହେଲା ସଂଗଠନ କରିଛି, 500 3000 ଭୋଟରୁ ସେ ଆଜି 80,000 ପହଞ୍ଚିଛି, ତାଙ୍କର ଟିକେଟ୍ ନାହିଁ। କିନ୍ତୁ ଯିଏ 15 ଦିନ ହେଲା ଏଠି ମିଶିଲେ ତାଙ୍କୁ, ଏଇଟାକୁ ଆମେ ଘୋର ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଯଦି ଏହାର ପୁନର୍ବିଚାର ନ କରାଯାଏ, ଆମେ ରାଜ୍ୟ ନେତୃତ୍ୱ ଯେଉଁ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ମନମୋହନ ସାମଲଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଯଦି ଏ ବାବଦରେ ପୁନର୍ବିଚାର ନ କରନ୍ତି, ଆମେ ସମୂହ ଭାବରେ ଆମର ବି କାଲି ନିଷ୍ପତ୍ତି ନିଆଯାଇଛି, ସ୍ୱାଧୀନ ଭାବେ ଲଢ଼ିବୁ। ଆମେ ଆଗକୁ ସ୍ୱାଧୀନ ଭାବେ ଲଢ଼ିବୁ। ଆମର ଯିଏ ମାହାଙ୍ଗାରେ ଆଜି ଶାରଦା ପ୍ରଧାନ ଯେଉଁ ଟିକେଟ୍ ଦେଇନାହାନ୍ତି, ତାହା ଏକ ଦୁଃଖର ନିନ୍ଦନୀୟ କଥା। ମାହାଙ୍ଗାରେ ଶାରଦା ବାବୁଙ୍କ ଲୋକପ୍ରିୟତା କ'ଣ କେମିତି ନ ଜାଣିଲି। ମାହାଙ୍ଗାରେ ଦ୍ୱିତୀୟ କାର୍ଯ୍ୟକ୍ରମ ଶାରଦା ପ୍ରଧାନ ବିଜେପିରେ କରୁଥିଲେ, ଯେତେ କାର୍ଯ୍ୟକ୍ରମ, ଯାହାଫଳରେ କି ଆଜି ତାଙ୍କୁ ଟିକେଟ୍ ଦେଇନାହାନ୍ତି, ତା ସାରା ମାହାଙ୍ଗା ଆଜି ସ୍ତବ୍ଧ ହେଇଯାଇଛନ୍ତି। ଯାହାକୁ ଟିକେଟ୍ ଦେଇଛନ୍ତି ସେ କ'ଣ କରିବ, କି ଲଢ଼େଇ ଲଢ଼ିବ? ସେ ତ ପଞ୍ଚାୟତରେ ପଶି ପାରିବନି, ଲଢ଼ିବ କ'ଣ? ତାଙ୍କର ଲୋକପ୍ରିୟତା କ'ଣ? 2014 ମସିହାରେ ଶାରଦା ପ୍ରଧାନ ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପ୍ରତାପ ଜେନାଙ୍କ ବିରୋଧରେ ପ୍ରାୟ 61,000 ଭୋଟ ପାଇଥିଲେ। 2019ରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଗତ ନିର୍ବାଚନରେ ସେ 76,000 ଭୋଟ ପାଇଥିଲେ। କିନ୍ତୁ ଏଥର ବିଜେପି କାହା ଇଙ୍ଗିତରେ ତାଙ୍କୁ ପ୍ରାର୍ଥୀ କଲା ନାହିଁ, ସେ ନେଇ ଶାରଦାଙ୍କ ସମର୍ଥକମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ପୁଣି ଥରେ ସ୍ୱାଧୀନ ଭାବେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଶାରଦା ପ୍ରଧାନ ଗତ 7 ବର୍ଷ ଧରି ବିଜେପିରେ ନିଜର ସଂଗଠନ ଗଢ଼ିଥିବା ବେଳେ ତାଙ୍କୁ ହତାଦର କରି ଜଣେ ନବାଗତଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ନିଜେ ଶାରଦା ପ୍ରଧାନ ବି ବିଜେପିର ଗୋଛି କାଟିବାକୁ ରଣନୀତି କରୁଛନ୍ତି। 2014 ଓ 2019ରେ ଶାରଦା ପ୍ରଧାନଙ୍କୁ ମିଳିଥିବା ଭୋଟକୁ ଦେଖିଲେ ତାଙ୍କର 50ରୁ 60,000 ପକେଟ ଭୋଟ ଥିବା ଆକଳନ କରାଯାଉଛି। ସେହିଭଳି ତାଙ୍କ ସହ କିଛି ବିଜେପି କର୍ମୀ ବି ଅଛନ୍ତି। ତେଣୁ ସେ ଯଦି ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ବିଜେପି ଭୋଟ ବିଭାଜିତ ହେବା ସ୍ୱାଭାବିକ। ତେବେ ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇ ଏଭଳି ଗଣିତକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଆଜ୍ଞା, ଏ ଯେଉଁ ଟିକେଟ ବଣ୍ଟନ କଥା କହୁଛନ୍ତି, ଏ କଥା ଶୁଣିଲା ଦିନଠାରୁ ଆମ ମନରେ ଏତେ କଷ୍ଟ, ଆମେ ଜାଣିପାରୁନୁ ଏଠି ଗଣତନ୍ତ୍ର କ'ଣ କେଉଁ ଟାଇପ୍ର ଚାଲିଛି। ଆମର ଯେଉଁ ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ହେଇଛନ୍ତି ବୈଜୟନ୍ତ ପଣ୍ଡା, ସେ ଜାଣିପାରିଲେନି, ଯିଏକି ବିଗତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯିଏ 3000ରୁ ଆରମ୍ଭ କରିଥିଲା, ସେ ଆଜି 83,000ରେ ପହଞ୍ଚିଛି। ଯାହାଫଳରେ ଯେଉଁ ସଂଗଠନ, ଯେଉଁ ଯୁବ ନେତା ଆମର ଏଠି ନେତୃତ୍ୱ ନେଉଛନ୍ତି ଶାରଦା ପ୍ରଧାନ, ତାଙ୍କ ଟିକେଟ ନାହିଁ ଏଠି ମାହାଙ୍ଗାରେ। କିଏ ଆମେ ବିଗତ ଦିନ ଦେଖିବାକୁ ପାଇଲୁ, ଏଇ 15 ଦିନ ତଳେ ଗୋଟେ ଯୁବକ କିଏ ଯାଇକି ସେଠି ଆମର ପାର୍ଟି ଅଫିସ ଭୁବନେଶ୍ୱରରେ ମିଶିଲା, ତାକୁ ଟିକେଟ ଦିଆଯାଇଛି। ଲଜ୍ଜା ଲାଗୁଛି, ଆମେ ଭାରତୀୟ ଜନତା ପାର୍ଟିର ଏଭଳିଆ ସକ୍ରିୟ କର୍ମୀ ଥାଉ ଥାଉ ଆମେ ଜାଣିପାରିଲୁନୁ ଏଠି ଆମର ଟିକେଟ ଭାରତୀୟ ଜନତା ପାର୍ଟିର ଶାରଦା ପ୍ରଧାନକୁ ଦିଆଗଲା ନାହିଁ। ମାନେ ନିହାତି ନିଜକୁ ଲଜ୍ଜା ଲାଗୁଛି। ଏ ଦଳରେ ତ ଆମେ ସମସ୍ତେ ଏକତ୍ର ହେଇକି ମାହାଙ୍ଗାବାସୀ ସମସ୍ତେ ଯେତେ କର୍ମୀ ଅଛୁ, ଆମେ ଇସ୍ତଫା ପତ୍ର ଦେବୁ ମନମୋହନ ସାମଲକୁ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୋଉ 64 ପଞ୍ଚାୟତ ରହିଛି, ସବୁ ପଞ୍ଚାୟତର ଯୋଉ 300 ବୁଥ ରହିଛି, ସେ ବୁଥର କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ ଗୋଟେ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଆମେ ବି ଭଲ ରେସ୍ପନ୍ସ ପାଉଛୁ। ଲୋକମାନେ ଆମକୁ ଭଲ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ଆମର ସେଥିରୁ ଜଣାପଡ଼ିଛି ନିଶ୍ଚିନ୍ତ ଭାବେ ପାର୍ଟି ଆଗକୁ ବଢୁଛି ଏବଂ ଆଗାମୀ ଦିନରେ ପାର୍ଟିର ବିଜୟ ହେବ। ବିଜେପି ପରି କଂଗ୍ରେସରେ ମଧ୍ୟ 3 ଜଣ ଆଶାୟୀ। 2019ରେ ପ୍ରାର୍ଥୀ ହୋଇଥିବା ଦେବେନ୍ଦ୍ର ସାହୁ, ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ପୁଅ ମସୁଦ ଅଲି ଓ ଯୁବନେତା ପ୍ରଦୀପ୍ତ ଦାସ 3 ଜଣ ଟିକେଟ ଆଶାୟୀ। ସେମାନେ ନିଜ ନିଜର ସମାନ୍ତରାଳ ସଂଗଠନ ଚଳାଇଛନ୍ତି। କଂଗ୍ରେସରେ ଏହି 3 ଜଣଙ୍କ ମଧ୍ୟରୁ ଯାହାକୁ ବି ପ୍ରାର୍ଥୀ କରାଗଲେ ଅନ୍ୟ 2 ବିଦ୍ରୋହୀ ଭୂମିକାକୁ ଓହ୍ଲାଇବେ। ମାହାଙ୍ଗାରେ ଉଭୟ କଂଗ୍ରେସ ଓ ବିଜେପିର ସମାନ୍ତରାଳ ସଂଗଠନ ବିଜେଡିକୁ ଏକ ପ୍ରକାର ସୁବିଧାଜନକ ସ୍ଥିତିକୁ ଆଣିଦେଇଛି। ମାହାଙ୍ଗାରୁ ତାପସ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।